बंद थाना अधीन चंडीपुर ग्रामर गरीब अनुसूचित जातिर भूमिहीन महिला उमामणि जेनाक घरे पड़ोसी परिवार व्यक्ति आक्रोशमूलक भाव निआ लगाई देइथिबा नै बंद थाना मामला रुजु होइछि। एने पुलिस केस नंबर 77/21 मामला रुजु करी तदंत जारी रखिछन्ति। अभियोगरु प्रकाश जे उमामणि चंडीपुर मौजारे एक सरकारी जगार चाळ घर करि सपरिवार सह रही आसुथिले। उक्त जगा पाखरे पड़ोसी परिवार रहुथिबा बेले तांको अजथरे आक्रोश रखि बारंबार जातियाण आक्षेप करि गाळीगुलज करिबा सह जगा छाडी चली जिबाकु धमक देउथिले। गत 12 तारिखरे संपृक्त पड़ोसी परिवार तांको अश्लील भाषा गाळीगुलज करिबा सहित जगा न छाडिले जीवनरु मारिदेबा ओ घर पोडिदेबा भळी धमक देइथिले। से पड़ोसी परिवार व्यक्ति माने तांको घरे निआ लगाई तांको सर्वसंत करिदेइथिबा एवं अग्निकाण्ड घर समेत आसबाबपत्र ओ नगद 30,000 टंका पोडि पांश होइ जाइथिबा अभियोगरे उल्लेख करिबा सहित गणमाध्यमकु मध्ये ता प्रतिक्रिया देइछन्। दीर्घ 12 वर्ष होला आज रही आस श्यामसुंदर महाकुड़ महादर कली झगड़ा कर मत केस वास कर धमक चमक दे मो घर खंडा पोड़ दे का रात गोटे 45 मिनट कौन पोड़ राग ग्रह दे। हाँ आज्ञा आम ये उठिक निआ जलू आम उठी गला सर दौड़ी पलिगल कूकर भोग हो खेदि आउ सार मोर कहीं आई गाँव शत्रु ना से ही आज्ञा मत ये 12-5 वर्ष है केस वास कर मत हईरा हरकत कर मत छीन छतर कले आज्ञा निजे तो देखुं मुझे परिस्थिति रही आपठ अनुमान कर देखु ତାଙ୍କର ଜମି ପାଇଁ ବହୁତ ବିବାଦ ଚାଲିଛି। ବିବାଦ କ'ଣ ଏମାନେ ଆଜିକୁ 50 ବର୍ଷ ହେବ ରହିଯାଇଛନ୍ତି ଏଠି। ଇଏ ହେଉଛି ସରକାରୀ ଜାଗା, ଇଏ ପୋଖରୀ ଆଡ଼ିରେ ରହିଛନ୍ତି। ପୋଖରୀଟା ହେଉଛି ଆମ ପଞ୍ଚାୟତ ପୋଖରୀ, ସେ ଆଡ଼ିରେ ସେ ରହିଛନ୍ତି। ଏଠି ଯେ ଆମର ଅଛନ୍ତି ଶ୍ୟାମସୁନ୍ଦର ମହାକୁଡ଼, ସିଏ ତାଙ୍କୁ ସେଠି ଉଚ୍ଛେଦ କରିବା ପାଇଁ ଗୋଟେ ଜାତିଆଣ ଇଏ ମନୋଭାବ ନେଇକି ଉଚ୍ଛେଦ କରିବା ପାଇଁ ସେ ବାରମ୍ବାର କୋର୍ଟରୁ କେସ୍ କରିକି ଏମାନଙ୍କୁ ବିଭିନ୍ନ ପ୍ରକାର କେସ୍ରେ ଫସାଇଛନ୍ତି ଏବଂ ଏମାନେ 307 ବି ବେଲ୍ ହୋଇଛନ୍ତି, ଯାହାକି କିଛି ନ କରିକି ଏଇ 2 ଦିନ ତଳେ ଗୋଟେ ନୋଟିସ୍ ଆଣିକି ଦେଇଛନ୍ତି ତହସିଲରୁ ଖ ଫର୍ମ ନୋଟିସ୍ ଯେତେବେଳେ ମୁଁ ଶୁଣିତେ ପାଇଲି ଯେ ଖ ଫର୍ମ ନୋଟିସ୍ଟା ଦେଇଛନ୍ତି ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତହସିଲଦାର ନଥିଲେ ତାଙ୍କର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ସହିତ ଆମେ କଥା ହେଲୁ। କଥା ହେଲା ପରେ କାଲି ପ୍ରାୟ ସେଇ ବିଷୟରେ ଜାଣିଲା ପରେ କାଲି ରାତିରେ ପୁଣି ଶୁଣିତେ ପାଇଲି ଆଜି ସକାଳୁ ଏମାନେ ଘରଟାକୁ ପୋଡ଼ି ଦେଇଛନ୍ତି। ପ୍ରଶାସନ ତରଫରୁ କେବଳ ମୁଁ ଆମ ତହସିଲଦାର ମ୍ୟାଡ଼ାମ୍ ଫୋନ୍ କରିଥିଲି, ସେ ପାଲ ଗୋଟେ ଦେଇଛନ୍ତି ଆର୍ଆଇ ଆସିକି ନିଜେ ଇନକ୍ୱାରୀ କରିକି ଯାଇଛନ୍ତି। କାଲି ଦିନ 3 ବେଳେ ଆସିକି ବାଡ଼ିର ବାପ ଝିଅ ସବୁ ବୁଲିକି ଭାଷା ହାଡ଼ କରିକି ପାଣ ଏଠି ଯାଉନି ଛାଡ଼ିକି ରହିଛି। ତାକୁ ହେଉଛି ଜାଗା ଛାଡ଼ତେ ଯାଉନି, ଯେତେ କଥା କହିଲା ବେଳକୁ ଭାଷା ହାଡ଼ କଲା ବେଳକୁ ଯାଉନି। ତାକୁ ଆଜି ରାତି ଭିତରେ ତାକୁ ଧ୍ୱଂସ କରିଦେମି କହିକି ଆପଣ ରାତି 1:30ରେ ନିଆଁ ଲଗେଇ ଦେଲା ଶ୍ୟାମସୁନ୍ଦର ମାକୁଡ଼ୁ। ଆମ କୁକୁର ଭୁକିଲେ ସେ ଧାଇଁକି ପଳେଇଲା, ମୁଁ ନିଜେ ଦେଖିଛି ନିଆଁ ଜଳୁଛି ହୁଡ଼ୁ ହୁଡ଼ିକି ସେଇପଟରୁ। ଆପଣ ହେଉଛି ଦେଖିକି ମୁଁ କାନ୍ଦିକି ହାଳୁମାଳି ହେଇକି ପୋଡ଼ି ଯାଇଛି, ପୋଡ଼ା ଲୁଗା ଅଛି ଆଉ ମୋ ଛୁଆଙ୍କୁ ଧରିକି ଯାହା ସାହି ସାରାକୁ ପାଣିରେ ପଡ଼ିକି ହାଳୁମାଳି ହେଇକି ସମସ୍ତଙ୍କୁ ଡାକିନି, ସମସ୍ତେ ଆମ ଗାଁ ପାଖ ଲୋକ ଆସିକି ପାଣି ମାଣି ଛାଟିକି ମୋତେ ଔଷଧ ପାଣିରୁ ଉଦ୍ଧାର କରିଛନ୍ତି। ବନ୍ଧୁ ଅର୍ପିତା ଓଝାଙ୍କ ରିପୋର୍ଟ କାମିଆ ଟିଭି।